70 mm ସିଲଭର ସ୍କ୍ରିନ୍ରୁ ସନ୍ନ୍ୟାସିନୀ, ଦିନେ ଓଡ଼ିଆ ଆଲବମ୍ ଜଗତର ଜଣେ ଥିଲେ କୁଇନ୍। ଆଲବମ୍ରେ ନାଚିଲେ ଫାଟି ପଡ଼ୁଥିଲା ଦର୍ଶକଙ୍କ ତାଳି, ଟିଭି ଛାଡ଼ି ଯାଉନଥିଲେ ଦର୍ଶକ, କିନ୍ତୁ ରୂପେଲି ପରଦାର ମୋହ ଚାକଚକ୍ୟରୁ ଦୁନିଆକୁ ତାଙ୍କୁ ବାନ୍ଧି ରଖିପାରିନଥିଲା। ରିଲ୍ ଲାଇଫ୍ରେ ଅନେକ ଲୋକ ମନମୋହୁଥିଲେ, କିନ୍ତୁ ରିଅଲ୍ ଲାଇଫ୍ରେ ସେ ଥିଲେ ଚାକଚକ୍ୟରୁ ଦୂରରେ। ରିଲ୍ ଲାଇଫ୍ ମୁହଁରେ ମେକଅପ୍ ମାରିବା ନିଶା ତାଙ୍କୁ ବେଶୀ ଦିନ ବାନ୍ଧିପାରିନଥିଲା, ସେ ହୋଇଯାଇଥିଲେ ସନ୍ନ୍ୟାସିନୀ। ଆମେ କହୁଛୁ ବିଗତ ଦିନର ଆଲବମ୍ ହିରୋଇନ୍ ଶ୍ୱେତା ମଲ୍ଲିକଙ୍କ କଥା। ଏହି ଆଲବମ୍ ହିରୋଇନ୍ ଏବେ ସଂସାରର ମୋହମାୟା ତ୍ୟାଗ କରି ହୋଇଯାଇଛନ୍ତି ସନ୍ନ୍ୟାସିନ, ଆଉ ଜୟପୁରରେ ରହି ଲୋକଙ୍କୁ ଦେଉଛନ୍ତି ମୋକ୍ଷ ପ୍ରାପ୍ତିର ମାର୍ଗ। ସେ ବିବାହ କରିବା ପରେ ନିଜ ସ୍ୱାମୀଙ୍କ ସହ ଲୋକଙ୍କୁ ଦେଉଛନ୍ତି ସମସ୍ୟା ଦୂରର ମାର୍ଗ। ଭକ୍ତଙ୍କ ମହଲରେ ଶ୍ୱେତା ମଲ୍ଲିକ ଏବେ ମାତା ମହେଶ୍ୱରୀ ନାଁରେ ଜଣାଶୁଣା। ଶ୍ୱେତାଙ୍କ ସ୍ୱାମୀ ହେଉଛନ୍ତି ବାବା ଅନନ୍ତ କେଶରୀ ସମ୍ରାଟ। ସେ ନିଜକୁ ଆତ୍ମଘୋଷିତ ବିଶ୍ୱ ସୃଷ୍ଟିକର୍ତ୍ତା ବୋଲି କହୁଛନ୍ତି। ତେବେ ଶେଷନାଗ ଉପରେ ବିରାଜିଛନ୍ତି ବାବା, ଆଉ ପଦ୍ମଫୁଲ ପାଖୁଡ଼ା ଉପରେ ବସିଛନ୍ତି ମାତା। ଦେହରେ ପାଟବସ୍ତ୍ର, ବେକରେ ଫୁଲମାଳ, ପାଦ ତଳେ ପୂଜା କରୁଛନ୍ତି ଭକ୍ତ, ଆଉ ଚାରିଆଡ଼େ ଜୟ ଜୟକାର। ଯଜ୍ଞସ୍ଥଳରେ ଲାଗିଛି ମାତା ମହେଶ୍ୱରୀଙ୍କ ବିଶ୍ୱରୂପ ଫଟୋ। ଜୟପୁରର ସରଗୋଡ଼ାରେ ଆୟୋଜିତ ଆଦ୍ୟ ଅନନ୍ତ ଲକ୍ଷ୍ମୀନାରାୟଣ କଳ୍କୀ ମହାଯଜ୍ଞରେ ଆବିର୍ଭାବ ହୋଇଛନ୍ତି ଏହି ବାବା ଓ ମାତାଙ୍କର। ତେବେ ସ୍ଥାନୀୟ ଲୋକ କହିଛନ୍ତି ବାବା ତନ୍ତ୍ରମନ୍ତ୍ର କରନ୍ତି ଏବଂ ଝଡ଼ାଫୁଙ୍କା କରି ରୋଗ ଭଲ କରନ୍ତି। ଯଜ୍ଞରେ ସେ ଭକ୍ତଙ୍କଠାରୁ ଟଙ୍କାଟିଏ ବି ନିଅନ୍ତି ନାହିଁ।